ସୁମେରପାହାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆଜି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତୁମରପାହାଲର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ଆଚାରୀ ଶବର, ବିଇଓ ଭବାନୀପାଟଣା, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଜୟକୁମାର ମାଝୀ, ବିଆର୍ସିସି ଭବାନୀପାଟଣା, ସମ୍ମାନିତ ଅତିଥି ରୂପେ ଶ୍ରୀ ହୃଷିକେଶ ନାୟକ, ଏବିଇଓ ଭବାନୀପାଟଣା, ଶ୍ରୀ ଜଗଦୀଶ ଚନ୍ଦ୍ର ମୁଣ୍ଡ, ଏବିଇଓ ଭବାନୀପାଟଣା, ଶ୍ରୀ ନିର୍ମଳ ଚନ୍ଦ୍ର ଭୋଇ, ଅବସରପ୍ରାପ୍ତ ଶିକ୍ଷକ, ସାରିଆ ଡମ୍ବରୁ ବେମାଲ, ସମ୍ପାଦକ ଯୁବ ଜ୍ୟୋତି, ବ୍ଲକ ଡୁମେରବାହାଲ, ଶ୍ରୀ ସୂର୍ଯ୍ୟ ନାରାୟଣ ମହାନ୍ତି, ସିଆର୍ସିସି ଦେବପୁର କଲେକ୍ଟର ଏବଂ ଶ୍ରୀ ଉମାକାନ୍ତ ମାଝୀ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଶିକ୍ଷା ପାଇଁ ଶିକ୍ଷାର୍ଥୀ, ଶିକ୍ଷକ ଏବଂ ଅଭିଭାବକମାନଙ୍କର ଭୂମିକାକୁ ନେଇ ନିଜର ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜୟଶ୍ରୀ ବହିଦାର ବାର୍ଷିକ ବିବରଣୀ ପଠନ କରିଥିଲେ। ଏ ବାର୍ଷିକ ଉତ୍ସବ ଅବସରରେ ଶିକ୍ଷାର୍ଥୀ ମଧ୍ୟାହ୍ନ ଭୋଜନ ପାଇଁ ଉଦ୍ଦିଷ୍ଟ ଭୋଜନ ସ୍ଥାନ ଆନନ୍ଦ ବଜାର ଏବଂ ଦୁଲଦୁଲି ମଞ୍ଚର ଶୁଭ ଉଦ୍ଘାଟନ ବିଇଓ ଭବାନୀପାଟଣାଙ୍କର କରକମଳରେ କରାଯାଇଥିଲା। ଏହାର ନିର୍ମାଣ ସମସ୍ତ ଖର୍ଚ୍ଚ ବହନ କରିଥିବା ଶ୍ରୀ ଟି ଶ୍ରୀନିବାସ ରାଓ ଓ ଟି ଶିବାନୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗ୍ରାମର ଦୁଇ ଜଣ ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ଯୁବ ଜ୍ୟୋତି ସଂସ୍କୃତି ଅନୁଷ୍ଠାନକୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସବୁ କାର୍ଯ୍ୟକ୍ରମକୁ ସହ ଶିକ୍ଷକ ଶ୍ରୀ ବିନୋଦ ବିହାରୀ ବିଶି ସଞ୍ଚାଳନ କରିଥିଲେ। ବିଭିନ୍ନ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଛାତ୍ରଛାତ୍ରୀ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହାକୁ ପ୍ରସ୍ତୁତ କରିଥିଲେ ଶ୍ରୀ ଅସୀମ ଭୋଇ, ପରିଚାଳନା କରିଥିଲେ ଶିକ୍ଷୟିତ୍ରୀ ଶ୍ରୀମତୀ ଲୋଟସ୍ ତ୍ରିପାଠୀ। ଶେଷରେ ଶିକ୍ଷୟିତ୍ରୀ ସୁଶ୍ରୀ ଶୁଭଶ୍ରୀ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଢିଆ ପଦକ୍ଷେପ ସେମାନେ ନେଇଛନ୍ତି। ତ ଆନୁଆଲ ଡେ ପାଳନ କରୁଛନ୍ତି। ତାର ଉଦ୍ଦେଶ୍ୟ ହେଲା କି ଛାତ୍ରଛାତ୍ରୀ ମାନେ ଯୋଉ ଅଧ୍ୟୟନ କରୁଛନ୍ତି ଏଠି, ତାଙ୍କ ଭିତରେ ଅସୀମ ମାନେ ଅନ୍ତର୍ନିହିତ ଶକ୍ତି ଗୁଣାବଳୀ ରହିଛି, ତାର କେମିତି ପରିପ୍ରକାଶ ହେବ, ସେଥିପାଇଁ ଏଇଟା ଗୋଟେ କାର୍ଯ୍ୟକ୍ରମ ବିଦ୍ୟାଳୟ ତରଫରୁ ହେଇଛି। ତା ସହିତ ଆଜି ଏ ବିଦ୍ୟାଳୟର ଦୁଇଟା ଯୋଉଟା ରିକ୍ୱାରମେଣ୍ଟ ଥିଲା, ଗୋଟେ ଦୁଲଦୁଲି ଷ୍ଟେଜ ଏବଂ ଆମର ଏମଡିଏମ ସର୍ଭିଂ, ପିଲାମାନେ ଯୋଉଠି ଖାଇବେ, ତାର ଉଦ୍ଘାଟନ କରାଯାଇଛି। ତ ନିଶ୍ଚିତ ଭାବରେ ଏଇଟା ଆମ ବ୍ଲକ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ହବ, ଯୋଉଟା ମ୍ୟାଡାମ ତାଙ୍କର ଓନ୍ ଇଣ୍ଟରେଷ୍ଟରେ ଏଭଳି ଗୋଟେ କାର୍ଯ୍ୟକ୍ରମ କରିଛନ୍ତି। ମୋ ନାଁ ଜୟଶ୍ରୀ ବହିଦାର। ଆଜି ଯୋଉ ଆନୁଆଲ ଫଙ୍କସନଟା ଅନୁଷ୍ଠିତ ହେଇଛି, ତ କଣ କଣ କାର୍ଯ୍ୟକ୍ରମ ରହିଛି? ଆକ୍ଚୁଆଲି ତ ସାର୍, ଆଜି ଆମର ଆନନ୍ଦ ବଜାର ବୋଲି ଗୋଟେ ଛୁଆମାନଙ୍କର ଖାଇବା ଜାଗା, ଯୋଉଟା ଆଗରୁ ବହୁତ ଅସୁବିଧା ହଉଥିଲା ସେଠି ଛୁଆମାନେ ଖାଇବାର ଲାଗି, ତ ସେଟା ଗୋଟେ କରିଦିଆ ହେଇଛି, ତାର ଉଦ୍ଘାଟନ ଥିଲା। ଏଇ ଦୁଲଦୁଲି ମଞ୍ଚର ଉଦ୍ଘାଟନ ବି ଅଛି। ଆଉ ତାପରେ ଆମର ଯୋଉ ଆନୁଆଲ ଫଙ୍କସନ ଆଜି ଅଛି, ଦ୍ୱିତୀୟ ବାର୍ଷିକ ଉତ୍ସବ ଏଇଟା। ଏଇଥିରେ ଆମେ ଛୁଆମାନଙ୍କର ଯୋଉ ଟ୍ୟାଲେଣ୍ଟ ଅଛି, ସେଇ ଟ୍ୟାଲେଣ୍ଟ ପ୍ରତିଭାକୁ ଆମେ କେମିତି ଲୋକଲୋଚନକୁ ଆସିପାରିବ, ସେଇଟା ଆମେ ଚିନ୍ତା କରିକି ଏ ବାର୍ଷିକ ଉତ୍ସବଟା ଆମେ ଆଜି ଆୟୋଜନ କରିଛୁ। ଡୁମେରବାହାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆନୁଆଲ ଡେ। ଏଠି ଛାତ୍ରଛାତ୍ରୀ, ଅଭିଭାବକ ବହୁତ ଉତ୍ସୁକତା ସହିତ ଏଠି ରୁଣ୍ଡ ରହିଛନ୍ତି ଏବଂ ଏଇଟା ଗୋଟେ ପ୍ଲାଟଫର୍ମ, ଯେଉଁଠିକି ପିଲାମାନେ ତାଙ୍କର ଲୁକାୟିତ ପ୍ରତିଭା ଅଛି, ତାକୁ ପ୍ରଦର୍ଶନ କରିବାର ସୁଯୋଗ ଅଛି ଏବଂ ଏଇଠୁ ହିଁ ଡିଷ୍ଟ୍ରିକ୍ଟ କିମ୍ବା ଜିଲ୍ଲା ସ୍ତରରେ ବିଭିନ୍ନ ଯେଉଁ କୋ କରିକୁଲାର ଆକ୍ଟିଭିଟି, ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବ, ସେଠିକୁ ମଧ୍ୟ ଏଇ ଷ୍ଟେଜ ମାଧ୍ୟମରେ ମାନେ ଦେଇପାରିବେ ଏବଂ ଆଗକୁ ତାଙ୍କର କ୍ୟାରିୟର ମଧ୍ୟ ସେମାନେ କରିପାରିବେ ବୋଲି ଆମେ ଏତିକି ଆଶା କରୁଛୁ। କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।